Hello friends, welcome to Subhashree cooking hub. ଆଜି ଆପଣଙ୍କ ସହିତ ମୁଁ ସେୟାର କରିବି ଗାଜରର ହାଲୁଆ। କିଏ କେମିତି ଉପାୟରେ ବନାଉଥିବେ, ମୁଁ ମୋ ଉପାୟରେ ବନେଇଛି। ଦେଖନ୍ତୁ, ଆପଣଙ୍କୁ ଏକଦମ ସହଜ ଆଉ ସରଳ ଉପାୟରେ ବନେଇକି ଦେଖେଇବି। ଆପଣ ନିହାତି ଭାବରେ ଘରେ ଟ୍ରାଏ କରିବେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଥାଆନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଯଦି ଆପଣ ମୋ ଭିଡ଼ିଓଟିକୁ ଦେଖୁଥାନ୍ତି ଆଉ ପସନ୍ଦ ଆସୁଥାଏ, ନିହାତି ଭାବରେ ଗୋଟେ ଲାଇକ୍ ଆଉ କମେଣ୍ଟ ଦେବେ। ଦେଖନ୍ତୁ, ମୁଁ ଏଠି ଚାରୋଟି ଗାଜରକୁ ଗ୍ରେଡ଼୍ କରି ନେଇଛି। ଗ୍ରେଡ଼୍ କରି ନେବା ପରେ ଗୋଟେ ଆମେ କଡ଼ା ବସାଇ ନେଇଛେ ଲୋ ଫ୍ଲେମ୍ରେ। ଦେଖନ୍ତୁ, ଏଇଠି କିଛି ଘିଅ ଆମେ ଗରମ ହେଇଥିବା କଡ଼ାରେ ଦେଇଦେବା। କେହି କେହି ରିଫାଇନ୍ ତେଲ ୟୁଜ୍ କରିକି ଗାଜରକୁ ଫ୍ରାଏ କରନ୍ତି, ବାକି ମୁଁ ଏଇଠି ଘିଅଟା ନେଇଛି। ଘିଅ ଦେଲେ ତା'ର ଫ୍ଲେଭରଟା ବହୁତ ହି ଭଲ ଆସିଥାଏ। ଦେଖନ୍ତୁ, ମୁଁ ଏଇଠି ଘିଅକୁ ନେଇଛି କଡ଼ାରେ। କଡ଼ାରେ ଘିଅଟା ଗରମ ହେଇ ଆସିବା ପରେ ଆମେ ଗ୍ରେଡ଼୍ ହେଇ ରଖା ହେଇଥିବା ଗାଜରକୁ ତା ଭିତରେ ଦେବା। ଗାଜରକୁ ଦେଇକିନା 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗାଜରକୁ ଟିକେ ଫ୍ରାଏ କରିନେବା। ଫ୍ରାଏ କରିନେବା ଦ୍ୱାରା କ'ଣ ହେଇଥାଏ ନା, ସେଥିରେ ଯେଉଁ ପାଣି ଅଂଶ ତକ ଥାଏ, କଞ୍ଚା ସ୍ମେଲ୍ ଆସିଥାଏ, ସେ ସ୍ମେଲ୍ଟା ଆଉ ଆସିବନି। ବହୁତ ହି ଭଲ ଭାବରେ ତା'ର କଞ୍ଚା ସ୍ମେଲ୍ଟା ଚାଲିଯିବ। ଆପଣ ଯେତେବେଳେ ଗାଜର ହାଲୁଆ ଖାଇବେ, ସେତେବେଳେ ଆପଣଙ୍କ ପାଟିକୁ ଏକଦମ ରୁଆ ରୁଆ ଲାଗିବ, ବହୁତ ହି ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ମୁଁ ଏଠି ଗାଜରକୁ ଘିଅରେ ଦେଇଦେଇଛି। ଘିଅରେ ଦେଇସାରିବା ପରେ ଏଠି 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ ଭାଜିବା, ତାପରେ 3 ମିନିଟ୍ ହାଇ ଫ୍ଲେମ୍ରେ ଟିକେ ଭାଜିବା ପାଇଁ ଚେଷ୍ଟା କରିବା। ଏକଦମ ହାଇ ଫ୍ଲେମ୍ରେ ଆପଣ ଦେଇକି ଏଇଟାକୁ ଫ୍ରାଏ କରାଇବେନି, ନଚେତ୍ ତଳ ପଟୁ ଲାଗିଯିବାର ଚାନ୍ସେସ୍ ଥାଏ। ଆପଣ ଚେଷ୍ଟା କରିବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଭାଜିବା ପାଇଁ। ଦେଖନ୍ତୁ, ଭାଜି ହୋଇଯିବା ପରେ ଏହାର କଲର୍ କେମିତି ଧୀରେ ଧୀରେ ଚେଞ୍ଜ ହେଇଯାଉଛି। ଘିଅ ଦେଇ ଭାଜିବା ଦ୍ୱାରା ଆର ଟେଷ୍ଟ ବହୁତ ହି ଭଲ ଆସିଥାଏ। ନିହାତି ଭାବରେ ଆପଣ ରିଫାଇନରେ କରୁଥିବେ କି କ'ଣ ମୋତେ ଜଣା ନାହିଁ, ବାକି ଘିଅରେ ଆପଣ ଦେଇକି ଭାଜନ୍ତୁ, ଏଇଟା ବହୁତ ହି ଭଲ ଲାଗିବ ଆପଣଙ୍କୁ। ଦେଖନ୍ତୁ, ଏଇଠି ଆଉ କିଛି ସମୟ ଫ୍ରାଏ କରି ନେବା। ଫ୍ରାଏ କରି ନେବା ପରେ ମୁଁ ଆପଣଙ୍କୁ ଦେଖେଇବି ଏଇଟା କେତେ ସୁନ୍ଦର ଭାବରେ ତା'ର କଲର୍ ଚେଞ୍ଜ ହେଇଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି ଏଇଟା ସୁନ୍ଦର ଭାବରେ। ଦେଖନ୍ତୁ, ଏଇଠି ମେଜରମେଣ୍ଟ କରିକି ନେଇଥିଲି ମୁଁ ଏଠି କିଛି ସୁଗାର। ଦେଖନ୍ତୁ, ଏଠି ମେଜରମେଣ୍ଟ କରିକି ରଖିଥିବା ଚିନିକୁ ମୁଁ ଏଥିରେ ଆଡ଼୍ କରୁଛି, ଯାହାଦ୍ୱାରା କି ଗାଜର ସହିତ ସେ ଭଲସେ ମିକ୍ସଅପ୍ ହେଇଯିବ ଆଉ ସେଇଥିରେ ବି କ୍ୟାରାମେଲାଇଜ୍ଡ ହେଇଯିବ। ତା'ର କଲର୍ ଆଉ ଷ୍ଟ୍ରକ୍ଚର୍ ବହୁତ ହି ଭଲ ଆସିବ। ଦେଖନ୍ତୁ, ଏକଦମ ଖିଲା ଖିଲା ହେଇଛି ଏଇଠି ଗାଜରର ଫ୍ରାଏଟା। ଆପଣ ନିହାତି ଭାବରେ ମେଜରମେଣ୍ଟ କରି ନେଉଥିବେ। ଆପଣଙ୍କର ଫ୍ୟାମିଲିର ମେମ୍ବର କେତେ ଜଣ, ସେଇ ହିସାବରେ ଆପଣ ମେଜରମେଣ୍ଟ କରିକି ନେବେ। ଯେହେତୁ ମୋର ଛୋଟିଆ ଫ୍ୟାମିଲି, ମୁଁ ସେଇ ହିସାବରେ ମେଜରମେଣ୍ଟ କରି ନେଇଛି। ଆପଣ ଚାହିଁଲେ ଗୋଟେ କପ୍ ୟୁଜ୍ କରିପାରିବେ, ନଚେତ୍ ଗୋଟେ ଛୋଟିଆ ବାଉଲ୍ ବି ୟୁଜ୍ କରିପାରିବେ ମେଜରମେଣ୍ଟ ପାଇଁ। ଦେଖନ୍ତୁ, ଏଠି ଚିନି ଧୀରେ ଧୀରେ କ୍ୟାରାମେଲାଇଜ୍ଡ ହେଇକିନା ଏଇଥିରେ ଗାଜରରେ ଭଲସେ ମିଶି ଯାଇଛି। ଦେଖନ୍ତୁ, ଆପଣ ୟାକୁ ଲୋ ଫ୍ଲେମ୍ରେ ରଖିକି ଧୀରେ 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 କରି ଫ୍ରାଏ କରିବେ। ଏଇଟା ଅତି ବେଶୀରେ 10ରୁ 15 ମିନିଟ୍ ଭିତରେ ଗାଜର ହାଲୁଆ ରେଡ଼ି ହେଇଯିବ। ଦେଖନ୍ତୁ, ଏଠି ମେଜରମେଣ୍ଟ କରି ରଖା ହେଇଥିବା କ୍ଷୀରକୁ, ଗରମ କ୍ଷୀରକୁ ଏଇଠି ଆଡ଼୍ କରିବେ। ଗରମ କ୍ଷୀର ଦେବା ଦ୍ୱାରା ଗାଜର ଆମର ଫ୍ରାଏ ହେବା ଟାଇମ୍ରେ ଯେତିକି ସିଝିଥାଏ, ଗରମ କ୍ଷୀର ଦେଇକିନା ଆମେ ଯେଉଁ ଲାଷ୍ଟ ପ୍ରୋସେସ୍ଟା କରିଥାନ୍ତି, ତା ଦ୍ୱାରା ବହୁତ ହି ଭଲ ଭାବରେ ଏଇଟା ସିଝି ବି ଯାଇଥାଏ। ଆପଣ ନିହାତି ଟ୍ରାଏ କରିବେ ଗରମ କ୍ଷୀର ଦେବା ପାଇଁ, ଥଣ୍ଡା କ୍ଷୀର ଦେବେନି। ଥଣ୍ଡା କ୍ଷୀର ଦେଲେ କ୍ଷୀରର ସ୍ମେଲଟା ବି ଆସିଥାଏ। ଗରମ ହୋଇଥିବା କ୍ଷୀରକୁ ଆପଣ ଆଡ଼୍ କଲେ ଏଇଟା ଜଲ୍ଦି ସିଝିବା ସହିତ ଭଲ ସ୍ମେଲ୍ ବି ଆସିଥାଏ। ଦେଖନ୍ତୁ, ଏଇଠି କେତେ ସୁନ୍ଦର କଲର୍ ବି ଆସିଲାଣି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବରେ ଫୁଟି ଫୁଟି ଆସୁଛି, କେତେ ବଢ଼ିଆ ସେ। ଆପଣ ଆକୁ କଭର୍ କରିବେନି। କଭର୍ କରି ରଖିବା ଦ୍ୱାରା ଏଇଟା ଟିକେ ସ୍ମେଲ୍ ଆସିଥାଏ। କଭର୍ କରିବେନି। ୱିଦାଉଟ୍ କଭର୍ରେ ଆପଣ 10ରୁ 15 ମିନିଟ୍ ଭିତରେ ଏଇଟା ବହୁତ ହି ଭଲ ଭାବରେ ହେଇଯିବ। ଆପଣ ନିହାତି ଘରେ ଟ୍ରାଏ କରିବେ ଏଇ ପ୍ରୋସେସ୍ରେ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ଏଇଟା ଏତେ ଧୀରେ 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 ଫୁଟି ଆସୁଛି। ଆକୁ ଆମେ ଆହୁରି 3ରୁ 4 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ କ୍ଷୀର ସବୁ ସୋକ୍ ହେଇଯାଇଛି। ଆପଣ ଖାଲି ହାଲକା ଟିକେ ଟିକେ ଦେଖନ୍ତୁ, ହାଲକା ଟିକେ ଟିକେ କେବଳ କ୍ଷୀର ହିଁ ଅଛି। ଦେଖନ୍ତୁ, ଏଇଟା ଭଲସେ ସୋକିଂ ହେଇଗଲା ପରେ ଆପଣଙ୍କର ଗାଜର ହାଲୁଆଟା ରେଡ଼ି ହେଇଯିବ। ଏମିତି କଣ୍ଟିନ୍ୟୁଅସଲି ସ୍ପାଚୁଲାରେ ଆପଣ ଗୋଳେଇ ଚାଲିଥିବେ, ନଚେତ୍ ତଳ ପଟୁ ଲାଗିଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ଏଇଠି ଟିକେ ହାଇ ଫ୍ଲେମ୍ ରଖିବେ। ଶେଷରେ ଟିକେ ବଟର୍ ଏଇଠି ଆଡ଼୍ କରିବେ, ଯେଉଁଥିରେ କି ଏହାର ଫ୍ଲେଭର୍ଟା ବହୁତ ଦୁଇଗୁଣା ହୋଇଥାଏ, ବହୁତ ହି ଭଲ ଲାଗିଥାଏ ଖାଇବା ପାଇଁ, ପାଟିକୁ ବହୁତ ଭଲ ଲାଗିଥାଏ। ନିହାତି ଭାବରେ ଏଇ ପ୍ରୋସେସ୍ ଆପଣ ଟ୍ରାଏ କରିବେ ଘରେ ଗାଜର ହାଲୁଆ ବନେଇବା ପାଇଁ। ଦେଖନ୍ତୁ, ଏ ତଳପଟୁ ଆଦୌ ଷ୍ଟିକି ହେଉନି, ଏକଦମ ବଢ଼ିଆ ସେ ଛାଡ଼ି ଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଟା ହେଇଗଲାଣି। ଆପଣ ଚାହିଁଲେ ଏଥିରେ ମିଲ୍କ ମେଡ଼୍ ବି ଦେଇପାରିବେ, ଏଟା ଆହୁରି ଭଲ ଲାଗିଥାଏ। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା ଆପଣଙ୍କର ଗାଜର ହାଲୁଆ। ମୁଁ ଆପଣଙ୍କୁ ସର୍ଭ କରି ଦେଖାଉଛି କେତେ ସୁନ୍ଦର ହେଇଛି। ଦେଖନ୍ତୁ ଏହାର କଲର୍ଟା। ଏଠି କଟା ହୋଇଥିବା ଦେଖନ୍ତୁ, ଏଠି କଟା ହେଇ ରଖା ହେଇଥିବା କ୍ୟାସିକୁ ୟା ଉପରେ ଆପଣ ଗାର୍ନିସିଂ ପାଇଁ ଦେଇଦେବେ, ବହୁତ ହି ଭଲ ଲାଗିବ। କଲର୍ଟା ବି କେତେ ସୁନ୍ଦର ହେଇଛି, ଆପଣ ନିଜେ ଦେଖନ୍ତୁ। ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ। ରହିଲି, ନମସ୍କାର।